ପାଞ୍ଚଟା ଘର ଅଛି, ଜଣେ ଜଣେ ଲୋକ ଦଶ ଦଶ ଲୋକଙ୍କୁ ପଚାଶ ପଚାଶ ଘର ଦାୟିତ୍ୱ ଅଛି, ସେ ପଚାଶ ଘରର ଦାୟିତ୍ୱ ଜଣେ ଆମର ସେବା ଦଳ ସକାଳୁ ଯିବେ, ପଚାଶ ଘର ବୁଲିଲେ ପଳେଇ ଆସିଲେ କ'ଣ ଆଜି ସୁବିଧା ଅଛି, କେହି ସେବା ନିଜେ କେହି ଘର ଦେଉଛନ୍ତି ଖର୍ଚ୍ଚ ଏତେ ଜାଣିବାକୁ ନେତୃତ୍ୱରେ ହେଇଗଲା ସ୍ପିନିଂ ଯୁଗରେ ଦୁଆର ଗଲା ସବୁ ବନ୍ଦ
Apa namanya? Dari